ନମସ୍କାର ଦର୍ଶକ ବନ୍ଧୁ, ଆମର ଶକୁନ ବିଚାର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଗରୁ ତ ଅନେକ ପଶୁପକ୍ଷୀଙ୍କ ସମ୍ବନ୍ଧରେ ଶକୁନ ବିଷୟରେ ମୁଁ କହିଛି, ତେବେ ଆଜି ଏମିତି ଗୋଟେ ପକ୍ଷୀ ବିଷୟରେ ଆଲୋଚନା କରିବା। ସେ ପକ୍ଷୀଟି ଶୁଭ ନୁହେଁ କି ଅଶୁଭ ନୁହେଁ, ବେଳେବେଳେ ଅନେକ ଶୁଭ, ବେଳେବେଳେ ଅନେକ ଅଶୁଭ ମଧ୍ୟ। ତେଣୁ ସେ ହେଉଛି ବାଦୁଡ଼ି, ଯିଏକି ଲକ୍ଷ୍ମୀଙ୍କର ବାହନ ମଧ୍ୟ କୁହାଯାଏ ଏବଂ ଅଲକ୍ଷ୍ମୀଙ୍କର ବାହନ ମଧ୍ୟ କୁହାଯାଏ, ଏବଂ ଶନିଙ୍କର ମଧ୍ୟ ପ୍ରତୀକ। ଇଏ ହେଉଛି ନିଶାଚର ପକ୍ଷୀ, ଏମାନେ ଗହନ କରିକିରି ଗଛମାନଙ୍କରେ ରୁହନ୍ତି ଏବଂ ଚାଳ ଘରେ ମଧ୍ୟ ଏମାନେ ଓଲଟା ଲଟିକିକିରି ରହନ୍ତି। ଯଦି କୌଣସି ଚାଳ ଘରେ ଅଧିକ ବାଦୁଡ଼ି ରହିଗଲେ ତାହେଲେ ସେ ପରିବାରରେ ନିଶ୍ଚୟ କ୍ଷୟକ୍ଷତିର ସମ୍ମୁଖୀନ ହେବେ ଏବଂ ରୋଗରେ ପୀଡ଼ିତ ହୋଇଯିବେ। ବାଦୁଡ଼ି ଯଦି ଅଧିକ ମାତ୍ରାରେ ଘରେ ଦେଖା ଦେଉଛନ୍ତି ତାହେଲେ ତାଙ୍କୁ ଘଉଡ଼େଇ ଦିଅନ୍ତୁ। ଯଦି କୌଣସି ଦିନ କୌଣସି ଯାତ୍ରାରେ ଆପଣ ବାହାରିଛନ୍ତି, ଶୁଭ ଯାତ୍ରାରେ ଯଦି ବାଦୁଡ଼ିଟିଏ ଆସି ମୁଣ୍ଡରେ ପିଟି ହୋଇଗଲା, ତାହେଲେ ଜାଣିବେ ଯେ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ଅଛି। ତେଣୁ ଇଏ ସୂଚନା ଦେଲା, ବାଦୁଡ଼ିଟିଏ ଯଦି ଫଳ ଖାଇବାକୁ ଆସି ଆପଣଙ୍କର ବାସ୍ତୁ ବା ଘରର ଚାରିପଟେ ଯେଉଁ ବୃକ୍ଷଲତା ଅଛି ତା ଦେହରୁ ଫଳ ଖାଇବା ପାଇଁ ଯଦି ଆସିକିରି ଗଛରେ ବସି ପ୍ରଥମ ପ୍ରହର, ତାମାନେ ସନ୍ଧ୍ୟା 6ଟା ଠାରୁ 9ଟା ଭିତରେ ଯଦି ବାଦୁଡ଼ିର ସ୍ୱର ଆପଣ ଶୁଣିବାକୁ ପାଇଲେ, ତାହେଲେ ଜାଣିବେ ଯେ ଆସନ୍ତାକାଲି ବା 15 ଦିନ ପର୍ଯ୍ୟନ୍ତ କୌଣସି ଶୁଭ ଖବର ଆପଣ ପାଇବେ ଏବଂ ଶୁଭ କାର୍ଯ୍ୟ ଥିବ। ଯଦି ତାହେଲେ ପ୍ରଥମ ପ୍ରହରରେ ବାଦୁଡ଼ିର ସ୍ୱର ଶୁଣିବେ, ଯଦି ଦ୍ୱିତୀୟ ପ୍ରହରରେ ସ୍ୱର ଶୁଣିବେ ତାହେଲେ ଜାଣିବେ ଯେ କିଛି ଅର୍ଥ ପ୍ରାପ୍ତି ହେବ, କର୍ମରେ ଉନ୍ନତି ହେବ। ଯଦି ତୃତୀୟ ପ୍ରହରରେ ଉଠିଛନ୍ତି ସେଜରୁ ଯଦି ବାଦୁଡ଼ିର ସ୍ୱର ଶୁଣିଲେ ତାହେଲେ ଜାଣିବେ ଯେ କୌଣସି ବିପଦର ସମ୍ମୁଖୀନ ହେବାକୁ ପଡ଼ିବ ଆସନ୍ତାକାଲି, ସେଥିପାଇଁ ସତର୍କ ହୋଇଯିବା ଦରକାର। ଯଦି ଚତୁର୍ଥ ପ୍ରହରରେ ଏହି ଶବ୍ଦ ଶୁଣନ୍ତି ତାହେଲେ ମଧ୍ୟ ସକାଳୁ ଯାତ୍ରା କରିବାର ଥିଲେ, ତାହେଲେ ସକାଳୁ ସକାଳୁ ଯଦି ଯାତ୍ରା କରନ୍ତି କୌଣସି ଶୁଭ କାର୍ଯ୍ୟରେ, କନ୍ୟା ଦେଖିବାକୁ ଯାଆନ୍ତି କିମ୍ବା ବର ଦେଖିବାକୁ ଯାଉଥାନ୍ତି, କିମ୍ବା ତା ପରଦିନ ଯଦି ଘର ଆରମ୍ଭ କରିବାର ଥିବ କିମ୍ବା ବ୍ୟବସାୟ ଆରମ୍ଭ କରିବାର ଥିବ, ଆଉ ଯଦି କୌଣସି ଶୁଭ କାର୍ଯ୍ୟ କରିବାର ଥିବ, ବାହନ କିଣିବାର ଥିବ, ତାହେଲେ ଆପଣ ନିର୍ବିଘ୍ନରେ, ସେ ଯଦି ଜମି ବି କିଣିବାକୁ ଥିବ ନିର୍ବିଘ୍ନରେ ପଇସା ଦିଅନ୍ତୁ, କୌଣସି ଅସୁବିଧା ହେବ ନାହିଁ। ଇଏ ହେଉଛି ଚତୁର୍ଥ ପ୍ରହରର ଶୁଭ ସଙ୍କେତ, ବାଦୁଡ଼ିର ଶବ୍ଦ ବା ସ୍ୱର ଯଦି ଆପଣ ଶୁଣିଲେ। ଯଦି ଉତ୍ତର ଦିଗରେ ଇଏ ସ୍ୱର ଶୁଣିଲେ ତାହେଲେ ନିଶ୍ଚୟ ଧନ ପ୍ରାପ୍ତି ହେବ, ଯଦି ପୂର୍ବ ଦିଗରେ ଇଏ ସ୍ୱର ଶୁଣିଲେ ତାହେଲେ କିଛି ଧନ କ୍ଷତି ହୋଇଯିବ, ସେଥିପାଇଁ ସତର୍କ ହୋଇଯିବେ। ଆସନ୍ତାକାଲି କୌଣସି ବ୍ୟକ୍ତିକୁ କିଛି ଧାରେ ଉଧାରେ ଦେବେ ନାହିଁ କିମ୍ବା କରଜରେ ଧନ ଦେବେ ନାହିଁ, କରଜ ଆଣିବେ ନାହିଁ, ଆଣିଲେ ଅସୁବିଧାର ସମ୍ମୁଖୀନ ହେବେ, ସେ କରଜ ଶୁଝିବା କଷ୍ଟ ହୋଇପଡ଼ିବ। ଯଦି ଦକ୍ଷିଣ ଦିଗରେ ଆପଣ ଏଇ ଚତୁର୍ଥ ପ୍ରହରରେ ବାଦୁଡ଼ିର ସ୍ୱର ଶୁଣିବାକୁ ପାଇଲେ ତାହେଲେ ଜାଣିବେ ଯେ ବଡ଼ ଧରଣର ବିପଦ ଆସୁଛି। ଆସନ୍ତାକାଲି ଯାତ୍ରା କଲାବେଳେ ସତର୍କ ହୋଇ ଯାତ୍ରା କରିବେ, ନତୁବା ଟିକେ ରାମ ନାମ ଜପ କରି ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଇ ମନ୍ତ୍ରକୁ 9 ଥର ଅନ୍ତତ ଜପ କରି ଯଦି ଘରୁ ବାହାରି ଯାଆନ୍ତି ତାହେଲେ ଯେଉଁ କାର୍ଯ୍ୟରେ ଯାଉଥିବେ ସଫଳ ହେବେ। ନତୁବା ଯଦି ସେମିତି ବାଦୁଡ଼ିର ଶବ୍ଦ ଶୁଣିଛନ୍ତି ସକାଳୁ ସକାଳୁ ବା ଦିନ 10ଟା ବେଳେ କେଉଁ କାର୍ଯ୍ୟରେ ବାହାରି ଯାଇଛନ୍ତି, ତାହେଲେ ଅସୁବିଧାର ସମ୍ମୁଖୀନ ନିଶ୍ଚିତ ହେବେ ଏବଂ ଗଚ୍ଛିତ ଅର୍ଥ ନାଶ ହେଲା ଭଳି ବିପଦର ସମ୍ମୁଖୀନ ହେବେ। ଯଦି ବାଦୁଡ଼ିଟିଏ ଆସିକରି ମୁଣ୍ଡରେ ବାଡ଼େଇ ହୋଇଗଲା କିମ୍ବା କାନ୍ଧରେ ବାଡ଼େଇ ହୋଇଗଲା, ବାମ କାନ୍ଧରେ ଯଦି ବାଡ଼େଇ ହୋଇଗଲା ଏଇ ପ୍ରକାର କୌଣସି ପକ୍ଷୀର ଆକ୍ରମଣରେ, ହଠାତ୍ ଆପଣ ଘରୁ ବାହାରିକରି ଯାଉଛନ୍ତି, ବାହାରକୁ ବାହାରି ଆସିଛନ୍ତି, ଘରୁ ବାହାରକୁ ବାହାରି ଆସିଛନ୍ତି, ଗାଡ଼ି ପାଖରେ ଠିଆ ହୋଇଛନ୍ତି କିମ୍ବା ଗାଡ଼ି ଷ୍ଟାର୍ଟ କରିକିରି ଆପଣ ଆଗକୁ
चलीगले गेट खोलिकी बाहर को बाहरी जाइंट बादुड़ी हठात आसिक काच उपरे माड़ है कि गाड़ी उपरे पड़गला ताहले जानवे जे गोटे विपद अच्छी शत्रु माने वृद्धि होइजिबे आक्रमण कला भली आपण को निर्यातित करिबे एवं निर्यातना सहिबाकू पड़िबो उपरिष्ठ अफिसर मानंकर कोप दृष्टिर शिकार हेबे व्यवसाय करिबाकू जाउथिले ग्राहक माने मध्ये असंतुष्ट हेबे व्यवसाय रे हानि घटिबो एवं जदि बाहाघर थाए बा विवाह बेदीरु फेरिला बेळकु जदि एई परिस्थिति अनुभव करंती ताले बरकन्ना रही जिबा दरकारे एवं टिके कीर्तन करी किंबा एई नाम जप करी हरे राम हरे कृष्ण नाम जप करी जदि बाहरी जिबे ताहले कौनसी विपद हब नाही जड़े मूलिया से जदि मूल लागिबाकू गोटे अशुभ समय रे घरु बाहरी जाइछि ताहले मध्य से कोदाळ बाजिबो गोडरे किंबा पथर खसी पड़िबो किंबा कुकुरटे कामुडी दबो एही प्रकार अवस्थार सम्मुखीन होउछंती याकु मध्य परीक्षा निरीक्षा करी देखा सरीछि तबे सबुर समाधान पाई जदि आपण रविवार दिन घरु बाहरुचंती ताहले शास्त्रे अछि रविवार यात्रा कले शिरे देव कर सोमवार मुखे आउ मंगले गलार बुधरे उदरे गुरु बारे पार्श्वजुगे शुक्रवार कर्णे शनिवार पृष्ठभागे बार तिथि रुक्ष जेबे विरुद्ध हुई उषा आउ गोधूली रे यात्रा शुभ होई किंतु पूर्व पश्चिम को यात्रा न करिबो ज्योतिष वचन एहा अन्यथा न भाव बादुड़ी संपर्क रे तो किछि जानिले एवं सेमती आउ गोटिए जीव प्राय घर मानकर भी देखा दियंती ए होची बेंग तार अन्य नाम होची मंडूक ये मंडूक होची शुक्रंकर बाहन एवं तुला राशि ये होची कारक तुला राशि व्यक्ति माने बा वृष राशि व्यक्ति माने जदि बेंग को पूजा करती ताहले तांकर राशि जो लक्षण जेमति मंदिर को गले आगे जाई मंदिर रे बाहन शिव मंदिर को गले आग वृषभ को प्रणाम करिबे जदि जगन्नाथ मंदिर को जाउचंती ताहले गरुड़ को प्रणाम करिबे जदि देवी मानक मंदिर को जाउचंती ताहले सेमति आग सिंह को प्रणाम करिबे एवं घोड़ा को प्रणाम करिबे तापरे मंदिर को जाई ठाकुरानी को दर्शन कले बा ठाकुर को दर्शन कले से निश्चय शुभ फल देबे एवं आशीर्वाद मध्य पाइबे किंतु जदि बाहन को अवहेला करी बा अणदेखा करी आपण सीधा सड़क जाइकिरी ठाकुरानी को पाखरे पहुंची जांती ताहले ठाकुरानी विमुख होई कौनसी प्रकार फल तो देबे नाही किंतु अभिशाप रो शिकार होबाकु पड़िबो कारण जेहेतु तांकर मुख्य बाहन को आपण अणदेखा करिचंती सेमती बेंग होउची शुक्रंकर बाहन ये बेंग अनेक प्रकार मध्य अछंती ब्राह्मणी बेंग अछंती लुणी बेंग अछंती एवं काठ बेंग अछंती आखि डिया बेंग मध्य गोटे प्रकार अछंती यही सब बेंग को जदि आपण माने देखंती जदि सकाळु उठी देखिबे आपणकर दुआर मुहरे गोटे बेंग डेउची बा बेंग डेई डेईकिरी जाउची ताहाले अत्यंत शुभ प्रत्येक दिन जदि बेंग देखंती ताहाले से दिनटी बहुत भलरे कटिबो सबुदिन जे समस्तंक भाग्य रे यही प्रकार सेजरु उठिला परे बेंगटिए देखिबे सेमिति जुटिबो नाही किंतु जो दिन देखिबे से दिन निश्चय शुभ फल पाइबे जे कोनोसी शुभ कार्य रे आपण बाहरी चंती जदि बेंगटी बोबौची सुनिले ताहाले निश्चित शुभ फल प्राप्ति हव बेंग माने बोबैले बर्षार संकेत मिले ये होची बर्षार शकुन बेंग जदि अधिक बेंग जदि जोर रे बोबाळी छाड़ंती ताहाले जानिबे जे जदि सुखिकिरी पड़िया फाटी जाइथिबो ताहाले निश्चय वर्षा हब एवं बेंग माने होउचंती जेहेतु शुक्र ग्रहंकर कारक शुक्र होउचंती जल ग्रह
ସ୍ତ୍ରୀ ଗ୍ରହ। ତେଣୁ ବ୍ୟଙ୍ଗଙ୍କ ଦ୍ୱାରା ଇନ୍ଦ୍ରଙ୍କର ଇଏ ବସୁଧାକୁ ଆସିବାର ପଥ ପରିଷ୍କାର ହେଇଯାଏ ଏବଂ ବ୍ୟଙ୍ଗମାନେ ହିଁ ଡାକନ୍ତି ଇନ୍ଦ୍ରଙ୍କୁ ଯେ ତମେ ଏଠି ବର୍ଷା କର, ପାଣିର ଆବଶ୍ୟକ ହେଲାଣି ପ୍ରବଳ ମାତ୍ରାରେ। ତେଣୁ ସେଇ ଯେଉଁ ବ୍ୟଙ୍ଗ, ବ୍ୟଙ୍ଗ ଅତ୍ୟନ୍ତ ଶୁଭ, କିନ୍ତୁ ଅନେକ ସମୟରେ ବ୍ୟଙ୍ଗ ଅଶୁଭ ଫଳ ହିଁ ଦେଇଥାଏ। ଯଦି ଯୋଡ଼ିଏ ବ୍ୟଙ୍ଗ ଏକାଠି ଉପରତଳ ହେଇକିରି ଡେଇଁକିରି ଆଗରେ ଚାଲିଗଲେ, ତାହେଲେ ଆପଣ ଜାଣିବେ ଯେ ଯଦି ବିବାହ କାର୍ଯ୍ୟରେ ଯାଉଛନ୍ତି ତାହେଲେ ସଫଳ ହେବେ, ଏବଂ ଯଦି ଯେଉଁମାନଙ୍କର ପିଲାପିଲି ହେଉନାହିଁ ସେ ଯଦି ମଙ୍ଗଳବାରେ କିମ୍ବା ଶୁକ୍ରବାରେ ବ୍ୟଙ୍ଗର ଏଇ ଅବସ୍ଥା ଦେଖନ୍ତି ଏବଂ ତାକୁ ସିନ୍ଦୁର ହଳଦୀ ପାଣି ପକାଇ ପୂଜା କରନ୍ତି, ତାହେଲେ ନିଶ୍ଚୟ ସନ୍ତାନ ପ୍ରାପ୍ତି ହେବ। ଯଦି ଦାମ୍ପତ୍ୟ ଜୀବନରେ ଯେଉଁମାନଙ୍କର କଳହ ଲାଗିଛି କିମ୍ବା ଦ୍ୱନ୍ଦ୍ୱ ଲାଗି ରହିଛି, ସେ ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଏଇ ଅବସ୍ଥାରେ ଯଦି ତିନୋଟି ବ୍ୟଙ୍ଗଙ୍କୁ ବାତ ପିତ କଫ ସଦୃଶ ତିନୋଟି ବ୍ୟଙ୍ଗଙ୍କୁ ଯଦି ପୂଜା କରନ୍ତି ସିନ୍ଦୁର ହଳଦୀ ଦେଇ ଏବଂ କ୍ଷୀର ତାଙ୍କ ଉପରେ ଢାଳି ଯଦି ମୁଣ୍ଡିଆ ମାରନ୍ତି, ତାହେଲେ ଏଇ ଯଦି ଷୋଳ ମଙ୍ଗଳବାର କରନ୍ତି ବା ଷୋଳ ଶୁକ୍ରବାର କରନ୍ତି ଏଇ ପ୍ରକାର, ତାହେଲେ ଆପଣ ଜାଣିବେ ଦାମ୍ପତ୍ୟ ଜୀବନ କେବେ ହେଲେ ଦୁଃଖମୟ ହେବ ନାହିଁ, ନିଶ୍ଚୟ ସୁଖମୟ ହେବ ଏବଂ ଦ୍ୱନ୍ଦ୍ୱ ସବୁ ସମାଧାନ ହୋଇଯିବ, ବୁଝାମଣା ଠିକ୍ ରହିବ, ସ୍ୱାମୀ ସ୍ତ୍ରୀ ଅତି ଆନନ୍ଦରେ କାଳାତିପାତ କରିବେ, ପିଲାମାନଙ୍କର ମଧ୍ୟ ମଙ୍ଗଳ ହେବ। ବ୍ୟଙ୍ଗର ଇଏ ହେଉଛି ଶୁଭ ଲକ୍ଷଣ, ଏବଂ ବ୍ୟଙ୍ଗଟିକି ଯଦି ଗୋଟେ ସାପଟିଏ ଧରିଛି ଏବଂ ବ୍ୟଙ୍ଗର ଶବ୍ଦ ଶୁଭୁଛି ଗୋଟାଏ ପଟରୁ, ସେ ଯଦି ପୂର୍ବ ଦିଗରୁ ଶୁଭୁଥାଏ, ତାହେଲେ ପିତୃପୁରୁଷମାନେ ନର୍କରେ ପଡ଼ି ଆପଣମାନଙ୍କୁ ସ୍ୱାଗତ କରୁଛନ୍ତି ବା ଡାକ ଛାଡ଼ିଛନ୍ତି ଯେ ଏ ନର୍କରୁ ମୋତେ ପୁତ୍ ନାମ ନର୍କରୁ ଉଦ୍ଧାର କର। ପୁଅମାନଙ୍କର ହେଉଛି ସେ କର୍ତ୍ତବ୍ୟ, ପିଲାମାନେ ତାଙ୍କର ପିଣ୍ଡ ଦେଇ ଯଥାବିଧି ଶ୍ରାଦ୍ଧ ଦେଇ ତାଙ୍କୁ ଉଦ୍ଧାର କରିବା ଦରକାର, ଏବଂ ସେ ପିତୃପୁରୁଷଙ୍କର ରକ୍ତ ଯେଉଁ ପର୍ଯ୍ୟନ୍ତ ଯାଇଥିବ, ଯେତେ କୁଟୁମ୍ବ ଥିବେ ସମସ୍ତଙ୍କୁ ନିମନ୍ତ୍ରଣ କରି ଡାକିକିରି ଆଣି ଖାଇବାକୁ ଦେଲେ ପିତୃପୁରୁଷ ମାନେ ମୋକ୍ଷ ହୋଇଯିବେ, ଏବଂ ମହାପ୍ରସାଦ ଯଦି ବାଇଶି ପାହାଚରେ ବା ମୁକ୍ତି ମଣ୍ଡପରେ ଯଦି ମହାପ୍ରସାଦ ବ୍ରାହ୍ମଣମାନଙ୍କୁ ଖୁଆଇବେ, ତାହେଲେ ପିତୃପୁରୁଷଙ୍କର ଯେଉଁ ଦିନ ମୃତାହେ ତିଥି ଜନ୍ମ ନକ୍ଷତ୍ର, ଯେଉଁଦିନ ସେ ମରିଛନ୍ତି ସେଇଦିନ ଯଦି ମୁକ୍ତିମଣ୍ଡପରେ କିମ୍ବା ବାଇଶି ପାହାଚରେ ତାଙ୍କୁ ପିଣ୍ଡ ଦେଇ ମୁକ୍ତିମଣ୍ଡପରେ ତାଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଲେ, ତାହେଲେ ସେ ମୁକ୍ତି ପାଇଯିବେ ଏବଂ ମୋକ୍ଷ ମଧ୍ୟ ହୋଇଯିବେ, କୌଣସି କୋପଦୃଷ୍ଟି ପରିବାର ପ୍ରତି ବା ସେ ଘର ପ୍ରତି ରହିବ ନାହିଁ। ଯଦି ବ୍ୟଙ୍ଗ, ବ୍ୟଙ୍ଗଟିକି ଯଦି ଆପଣ ଦେଖିଲେ ଯେ ଐଶାନ୍ୟ କୋଣରୁ ଡାକ ଛାଡ଼ିଛି, କୌଣସି ପଶୁ ବା ସାପ ବ୍ୟଙ୍ଗକୁ ଗିଳିଛି ଏବଂ ବ୍ୟଙ୍ଗ ସ୍ୱର ଶୁଭିଲା, କୌଣସି ଜାଗାକୁ ଯାଉଛନ୍ତି ତାହେଲେ ଟିକେ ଅଟିକି ଯାଆନ୍ତୁ। ଗଂ ଗଣପତୟେ ନମଃ ଏଇଆ ଜପ କରି ନଅ ଥର ଜପ କରିବେ, ତାପରେ ଡାହାଣ ଗୋଡ଼କୁ ଆଗକୁ ପକାଇକିରି ଯାଆନ୍ତୁ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ଅମାନ୍ୟ କରି ଯାଆନ୍ତି, ତାହେଲେ ଜାଣିବେ ଯେ ଆପଣଙ୍କର ଶତ୍ରୁ କବଳିତ ହେବେ ଏବଂ ଉପରିସ୍ଥ ଅଫିସରମାନଙ୍କର ରୋଷର ପାତ୍ର ହେବେ, ଏବଂ ସହକର୍ମୀମାନେ ମଧ୍ୟ ଠିକ୍ ସହଯୋଗ କରିବେ ନାହିଁ ଏବଂ ଅବହେଳା କରିବେ ବା ଅସମ୍ମାନିତ କରିବେ। ଆଉ ବ୍ୟବସାୟ କେନ୍ଦ୍ରକୁ ଯଦି ଯାଉଛନ୍ତି, ତାହେଲେ ମଧ୍ୟ ଭଲ ଜିନିଷ ବିକ୍ରି ହେବାରେ କଷ୍ଟ ହେବ ଏବଂ ବଦନାମ ମଧ୍ୟ ହେବେ। ଯଦି ଉତ୍ତର ଦିଗରୁ ଏହି ଶବ୍ଦ ଶୁଣନ୍ତି, ସାପଟିଏ ବ୍ୟଙ୍ଗକୁ ଧରିଛି, ବ୍ୟଙ୍ଗର ସ୍ୱର ଶୁଭୁଛି, ଅଣ୍ଟା ପର୍ଯ୍ୟନ୍ତ ଗିଳିଲା ପରେ ସେ ଶବ୍ଦ କରୁଥାଏ, ସେମିତି ବାରମ୍ବାର ଯଦି ଶବ୍ଦ ବିକଳ ଶବ୍ଦ ଶୁଣୁଥାନ୍ତି, ତାହେଲେ ସେ ସାପକୁ ସାପଠୁ ବ୍ୟଙ୍ଗକୁ ଉଦ୍ଧାର କରନ୍ତୁ, ନତୁବା ତାକୁ ଆଭଏଡ୍ କରି ଯାଆନ୍ତୁ ନାହିଁ। ଯଦି କୌଣସି କାର୍ଯ୍ୟରେ ଯାଉଛନ୍ତି, ତାହେଲେ ଏହି ମନ୍ତ୍ରକୁ ଜପ କରିବେ, ଗଂ ଗଣପତୟେ ନମଃ କହିକିରି ମୁଣ୍ଡିଆ ମାରିବେ ବା ନମସ୍କାର କରିବେ,
ଠାକୁରଙ୍କ ଉଦ୍ଦେଶ୍ୟରେ ଯିଏ ଯେଉଁ ଠାକୁରଙ୍କୁ ଭଲ ପାଉଛନ୍ତି ବା ପୂଜା କରୁଛନ୍ତି ସେ ତାହାଙ୍କର ଇଷ୍ଟଦେବ ଏବଂ ବାପ ମାଆଙ୍କ ଚରଣ ସ୍ପର୍ଶ କରି ଯଦି ଘରୁ ବାହାରିକରି ଯାଆନ୍ତି, ଯେକୌଣସି କାମରେ ଯାଉଛନ୍ତି, ଯାଆନ୍ତୁ ବ୍ୟବସାୟ କେନ୍ଦ୍ରକୁ ଯଦି ଯାଉଛନ୍ତି କିମ୍ବା ବିବାହ ସ୍ଥିର କରିବାକୁ ଯାଉଛନ୍ତି, ଏସବୁ ହେଉଛି ଯଦି ବିଦେଶ ଯାଉଛନ୍ତି, ଏସବୁ କାର୍ଯ୍ୟ ହେଉଛି ଦୂରଯାତ୍ରା ବା ଶୁଭଯାତ୍ରା। ଏଇ ଶୁଭଯାତ୍ରା ସମୟରେ ଯଦି ଏଇ ପ୍ରକାର ସ୍ୱର ଆପଣ ଶୁଣିବାକୁ ପାଇଲେ ତାହେଲେ ସେ ସତର୍କ କରାଇ ଦେଉଛନ୍ତି, ସାପ ଆମର ଅନିଷ୍ଟକାରୀ ଜୀବ ନୁହେଁ, ନାଗ ସାପ ଏମିତି ଗୋଟିଏ ସରୀସୃପ ଯେ ସେ କାହାକୁ ବିନା ଆଘାତରେ କାହାକୁ ମାରେ ନାହିଁ ବା ଆଘାତ କରେ ନାହିଁ। ଯଦି କୌଣସି ନାଗ ସାପକୁ ଆପଣ ବାଡ଼େଇ ଦିଅନ୍ତି କସ୍ମିନ କାଳେ, କୌଣସି ପରିସ୍ଥିତିରେ ନାଗ ନାଗୁଣୀଙ୍କୁ କେବେ ହେଲେ ବାଡ଼େଇବେ ନାହିଁ ବା ମାରିବେ ନାହିଁ, ଯେତେ ବିପଦରେ ପଡ଼ିଥିଲେ ମଧ୍ୟ କେବେ ହେଲେ ନାଗ ନାଗୁଣୀଙ୍କୁ ବାଡ଼େଇବେ ନାହିଁ। ନାଗକୁ ଯଦି ବାଡ଼େଇବେ ତାହେଲେ ଆପଣଙ୍କର ମୃତ୍ୟୁ ନିଶ୍ଚିତ, ଯଦି ନାଗୁଣୀକି ବାଡ଼େଇବେ ତାହେଲେ ମଧ୍ୟ ଆପଣଙ୍କର ମୃତ୍ୟୁ ନିଶ୍ଚିତ। ସେଇ ତାଙ୍କ ଆଖିରେ ଏ ପ୍ରକାର କ୍ୟାମେରା ଅଛି ଯେଉଁଟାକି ଯେଉଁ ଲୋକ ବାଡ଼େଇଥିବ ବା ଯେତେ ଜଣ ସେଠି ଉପସ୍ଥିତ ଥିବେ ସେମାନଙ୍କର ଆଖିରେ ସେମାନଙ୍କର ରୂପ ପୁରା ଫଟୋ ହେଇକିରି ରହିଯିବ। ସେ ଖୋଜି ଖୋଜି ଯଦି ଏଠି ଗୋଟେ ଲୋକ ଏଇ କଟକରେ ଗୋଟେ ଲୋକ ବାଡ଼େଇଛି ନାଗସାପ, ତାହେଲେ କଲିକତାରେ ଯାଇକିରି ଯଦି ସେ ରହିଥାଏ ତାହେଲେ ମଧ୍ୟ ତା ଶୋଇବା ଜାଗାରେ ଯାଇ ପହଞ୍ଚିକିରି ନାଗ ଦଂଶନ କରିବ ବା ନାଗୁଣୀ ଯାଇକିରି ଦଂଶନ କରିବ। ଏମିତି ଅନେକ ପ୍ରମାଣ ମଧ୍ୟ ମୁଁ ପାଇସାରିଛି। ସାପ ଧରିଥାଏ ବେଙ୍ଗକୁ ବାୟୁ କୋଣରୁ ଆପଣ ଇଏ ଶବ୍ଦ ଶୁଣିଲେ ତାହେଲେ ଜାଣିବେ ଯେ ବଡ଼ ଧରଣର ବିପଦ ଆପଣଙ୍କର ଅଛି ଏବଂ ଅର୍ଥ ପାଣି ଭଳି ଖର୍ଚ୍ଚ ହୋଇଯିବ, ଶରୀର ଅସୁସ୍ଥ ହୋଇପଡ଼ିବ। ଇଏ ଶବ୍ଦ ସବୁବେଳେ ଶୁଣାଯାଏ ନାହିଁ, ଯେତେବେଳେ ଶୁଣିବେ ଇଏ ସତର୍କ କରିଦେଲେ ଯେ ଆପଣଙ୍କର ଆଗକୁ ବିପଦ ଅଛି, ସତର୍କ ହୋଇଯାଆନ୍ତୁ। ତେଣୁ ଗଂ ଗଣପତୟେ ନମଃ ଇଏ 9 ଦିନ ପର୍ଯ୍ୟନ୍ତ 9 ଥର ଲେଖା ପ୍ରତ୍ୟେକ ଦିନ ଜପ କରନ୍ତୁ, ତାହେଲେ ଇଏ ଯେଉଁ ଶବ୍ଦ ଶୁଣିଛନ୍ତି ବାୟୁ କୋଣରୁ ତାହେଲେ କିଛି ବିପଦ ହେବ ନାହିଁ। ଯଦି ପଶ୍ଚିମ ଦିଗରୁ ଏ ଶବ୍ଦ ଶୁଣନ୍ତି ଏବଂ ସେ ଶନିବାର ହେଇଥାଏ ତାହେଲେ ଆପଣ ଜାଣିବେ ଯେ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ, ଯଥା ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେଇ ହାତ ଗୋଡ଼ ଅଚଳ ହେଇ ଘରେ ବସିକିରି ରହିବେ। ଏଇଠାରେ ଯମଦଣ୍ଡ, ଏଇଠାରେ ନରକ, ଏଇଠାରେ ପାପ ପୁଣ୍ୟ ଭଲ ଭେଲ ପରଖ। ତେଣୁ ପଶ୍ଚିମ ଦିଗର ଅଧିପତି ହେଉଛନ୍ତି ଶନି, ଯଥା ଶନି ତଥା ଯମ। ଯମ ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼ିଲା ବୋଲି ଏବଂ ମୃତ୍ୟୁ ମୁଖରେ ପଡ଼ିଛି ବେଙ୍ଗଟିଏ, ତାକୁ ସାପ ଗିଳିଛି, ଯାହାଫଳରେ ଇଏ ଯେଉଁ ସୂଚନା ଆପଣ ପାଇଲେ ବା ଶକୁନ ଜାଣିଲେ, ଇଏ ଶକୁନକୁ ପ୍ରତିକାର କରିବା ପାଇଁ ଶନିଦେବଙ୍କୁ ପୂଜା କରିବା ନିହାତି ଦରକାର। କଳିଯୁଗରେ ଶନିଙ୍କୁ ପୂଜା କଲେ ଯମ ମଧ୍ୟ ସନ୍ତୁଷ୍ଟ ହେବେ, ଯଥା କଳି ତଥା ଯମ। ଭଗ ଭବୀୟ ବିଧିମ ହେ ମୃତ୍ୟୁର ଉପାୟ ଧିମହି ତନ୍ନୋ ସୌରି ପ୍ରଚୋଦୟାତ୍। ଭଗ ଭବୀୟ ବିଧିମ ହେ ମୃତ୍ୟୁର ଉପାୟ ଧିମହି ତନ୍ନୋ ସୌରି ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ 7 ଦିନ ପର୍ଯ୍ୟନ୍ତ ଯଦି ଆପଣ 9 ଥର ଲେଖା ପ୍ରତ୍ୟେକ ଦିନ ଜପ କରନ୍ତି ତାହେଲେ ଇଏ ସ୍ୱର ଯଦି ଶୁଣିଥାନ୍ତି ଖଣ୍ଡନ ହୋଇଯିବ, କୌଣସି ବିପଦ ମଧ୍ୟ ଆସିବ ନାହିଁ। ଗ୍ରହ ସ୍ଥିତିରେ ସମସ୍ତେ ବଞ୍ଚେଇ ପାରିବେ ନାହିଁ କେହି, କିନ୍ତୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମଝିରେ ଯେତିକି ଦିନ ଆପଣ ଭୋଗ କରିବେ ଆକୁ ଔଷଧ ଦ୍ୱାରା ଗ୍ରହଙ୍କର ପ୍ରତିକାର ଦ୍ୱାରା ଇଏ ନିଶ୍ଚୟ ଖଣ୍ଡନ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଆଜି ତ ସମୟ ହୋଇଯାଇଛି ବନ୍ଧୁଗଣ, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବ, ଆଜି ପାଇଁ ବିଦାୟ ନେଉଛି। ନମସ୍ତେ, ଜୟ ଜଗନ୍ନାଥ।